কক্সরা ভিডিও আর যাই নাই কেন রিজাইন দেই দিন কক্সরা ছাড়ি দেই কত কলা হল যেহেতু কক্সরা নেই কক্সরা পাবলিক কে যদি সে মানে সেবা নাই করবে কিছু জবে নাই পারবে তাহলে কক্সরা ছাড়ি দিও ୱାଟର ଲେଭଲ ତ କମି ଗଲାନ ପାଣି ନାହିଁ ନଦୀରେ ବର୍ଷା ବି ନାହିଁ ଖରା ଦିନଟି କିନ୍ତୁ ସମସ୍ୟା ହେଉଛି କିନ୍ତୁ ଟ୍ୟାଙ୍କରରେ ବି ପାଣି ଦେଉଥିଲୁ ସେଟାକୁ ସେମାନେ ଗୋଟେ ଗୋଟେ ଲୋକ 100 ଲିଟର 150 ଲିଟର 200 ଲିଟର ନେଉଛନ୍ ଚାର ଟ୍ୟାଙ୍କର ପାଣି ଦିଆ ହେଉଥିଲା ଡେଲି କେମିତି ଖେଡ଼ବା ଆଉ ନନ୍ ଅଫିସିଆଲି ସବୁ ଲୋକ ପଏଣ୍ଟ ନେଇଛନ୍ କିଏ ଟଙ୍କା ଗୋଟେ ପଞ୍ଚାୟତକେ ବାନ୍ଧବାନେ ନନ୍ ଅଫିସିଆଲି ପଏଣ୍ଟ ନେଇକରି ସବୁ କିଏ ମଟର ଲଗେଇଛେ ଏମିତି ଅତ୍ୟାଚାର କରି ପାଣି ନେଉଛନ୍ ପାଣି କେନ ଆଡ଼େ ଖେଡ଼ି ପାର୍ବା ନାଇଁ ବିଲକୁଲ ନାଇଁ ବାନ୍ଧବାର କେବେ ବି ଟଙ୍କା କେନେ ବାନ୍ଧବାର କିଛି ଲୋକ ବାନ୍ଧିଛନ୍ 1000 ଟଙ୍କା ଲେଖା ମାସିକ କଲେକ୍ସନ୍ ବି ନେଇ ଦେବାର ଆର୍ ବାକି ଲୋକ ଦୁଇ ଦୁଇଟା ପଏଣ୍ଟ ବି ନେଇଛନ୍ ନନ୍ ଅଫିସିଆଲି ସବୁ ନେଇଛନ୍ ସମସ୍ୟା ସମାଧାନ ସେମାନଙ୍କେ କୁହାହେଲା ସେମାନଙ୍କେ ଟ୍ୟାଙ୍କରରେ ପାଣି ଦେବ ବୋଲେ ସେମାନେ ନେଇ ବୁଝିବା ଟେକ୍ନିକାଲ ଲୋକ ଆସିକରି ଆମର ସମାଧାନ କରିବ ବୋଲି ସେ ଟେକ୍ନିକାଲ ଲୋକ ଆସିଲେ କାଣ ସମାଧାନ କରିବା ସେ ବୁଝିବା ଆର୍ ଯେହେତୁ ପାଣିର ସ୍ତର ତଳକୁ ତଳକୁ ଖସି ଆସିଲା ନା ସେଥିପାଇଁ ପାଣି ଯେତିକି ହେବା କଥା ସେତିକି ପାଣି ହେଇପାରୁନି ହେଲେ ବି ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଲୋକଙ୍କୁ ଯୋଗାଇ ଦେଉଛୁ ଆଉ ଯାହା ବି ରିପେୟାର ଫିପେୟାର ମେଣ୍ଟେନାନ୍ସ ଯାହା ବି ଲାଗୁଛି ଆମେ ସାଙ୍ଗେ ସାଙ୍ଗେ ସାଧ୍ୟ ମଧ୍ୟ ତାକୁ ରିପେୟାର କରିଦେଉଛୁ ଆମେ ଉପର ଅଫିସକୁ ଜଣେଇଲୁ ଜଣେଇଲା ପରେ ଏବେ ସାଙ୍ଗେ ସାଙ୍ଗେ ବୋର୍ ଖୋଳା ହେବ ବୋର୍ ଖୋଳା ହେବ ଏକ୍ସଟର୍ନାଲ ଇଲେକ୍ଟ୍ରିଫିକେସନ୍ ଆଉ ପାଇପ୍ ପାଇପ୍ ସବୁ କରାହେବ ସାଙ୍ଗେ ସାଙ୍ଗେ 7ରୁ 15 ଦିନ ଭିତରେ କରାହେବ ତାପାଇଁ ବି ଆମେ ଗୋଟେ ଗୋଟେ କରିକି ସବୁ ଟାଙ୍କି ଇଣ୍ଡିଭିଜୁଆଲି ଚେକ୍ କରିବୁ କେଉଁଟା କ'ଣ ଲିକେଜ୍ ଅଛି କ'ଣ ନାହିଁ ସବୁ ଚେକ୍ କରିକି ରିପେୟାର କରିଦେଇକି ପାଣି ଆଉ ଥରେ ସାଙ୍ଗେ ସାଙ୍ଗେ ଚଲେଇକି ବ୍ୟବସ୍ଥା କରିବୁ।